ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ୍ ଶ୍ରୀ ଜଗନ୍ନାଥାୟ ତେ ନମଃ। ହେଲା ବାବୁରାମ ମଲ୍ଲିକ, ମୁଁ ମାଧବ ସରପଞ୍ଚ। ଏଇଟା ତ ଖୁସିର ଦିନ ଆଜି, କାରଣ ଏଇ ଯେଉଁ ମହୋତ୍ସବ ଆଗରୁ ଆମର ନଥିଲା। ଆମେ ଚାହୁଁଛୁ ଏ ଉନ୍ନତି ମୂଳକ ଅଧିକା ହେଉ, ଲୋକମାନେ ବହୁତ ଯୁଗରେ ଯୋଗଦାନ ଦିଅନ୍ତୁ, ଏଇଟା ବହୁତ ଗାଡ଼ି ପ୍ରଚାର ପ୍ରସାର ହେଉ। କେବଳ ନିଆଳି ବ୍ଲକରେ ତା'ର ସୀମିତ ନ ହେଉ, ବାହାର ବ୍ଲକକୁ ମଧ୍ୟ ଏହାର ପ୍ରେରଣା ଯାଉ କି କିଭଳି ଭାବେ ହେଉଛି। ସମସ୍ତେ ଖୁସିରେ ଆସି ସମସ୍ତେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ଆମର ଏଇ ଜଗନ୍ନାଥଙ୍କ ମାମୁଁ ଘର ଅଞ୍ଚଳରେ ଜଗନ୍ନାଥଙ୍କର ରଥ ଆସିଥିବାରୁ ଆମେ ବହୁ ଶ୍ରଦ୍ଧାଳୁମାନେ ଏଠି ଉପସ୍ଥିତ ହେଇଛୁ ଆଉ ହେଇକିରି ଆମ ଜଗନ୍ନାଥଙ୍କ ରଥକୁ ସ୍ୱାଗତ ଜଣେଇଛୁ ଓ ଏଇ ଅଞ୍ଚଳରେ ଏଇଠୁ ହିଁ ଆମର ଶୁଭାରମ୍ଭ ହେଲା ରଥର। ଆଜି ଏତେ ସଂଖ୍ୟାରେ ସବୁ ଆସିଛନ୍ତି ଶ୍ରଦ୍ଧାଳୁମାନେ, ଦେଖିକି ଖୁସି ଲାଗୁଛି। ଆମେ ଆମ ମହାପ୍ରଭୁଙ୍କୁ ଏଇଠି ପାଇଛୁ ଆଉ ତାଙ୍କୁ ବନ୍ଦାପନା କରି ଏଇଠୁ ହିଁ ଆରମ୍ଭ କରିବୁ। ଆମ ଅଞ୍ଚଳରେ ଗୋଟେ ଏତେ ବଡ଼ ଜଗନ୍ନାଥ ମହୋତ୍ସବ ପ୍ରଥମ ଥର ପାଇଁ ହେଉଛି, ତେଣୁ ଆମେ ଏତେ ଖୁସି ଯେ କହିପାରୁନି। ମୋ ରୁମ ମୂଳ ଟାଙ୍କୁରି ଉଠୁଛି ଜଗନ୍ନାଥଙ୍କୁ ସ୍ମରଣ କଲାରୁ। ସେ ତ ଭାବର ଠାକୁର, ତାକୁ କ'ଣ ବା କହିହେବ ତା ବିଷୟରେ? ତେଣୁ ମୁଁ ଚାହୁଁଛି ଆମ ସମସ୍ତେ ଖୁସିରେ ରୁହନ୍ତୁ। ଭଗବାନ ସମସ୍ତଙ୍କୁ, ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆଉ ଏଇଠି ଆଉ ପଦେ କହିବି, ଆଉ ଆମ ଅଞ୍ଚଳର ପପୁ ଭାଇ ଆଉ ଆମ ସରପଞ୍ଚ ବାବୁଲି ଭାଇ, ସେମାନଙ୍କର ଆନୁକୂଲ୍ୟରେ ଆମ ପଞ୍ଚାୟତରେ ବହୁତ ଭଲ ଭଲ କାର୍ଯ୍ୟ ବି ହେଉଛି। ତେଣୁ ତାଙ୍କୁ ବି ଏଇଠି ଅଶେଷ ଅଶେଷ ଧନ୍ୟବାଦ ଦେବି ଓ ଜଗନ୍ନାଥଙ୍କ ପାଦ ତଳେ ପ୍ରଣତି କରିବି, ଆମ ସେମାନଙ୍କ ଜରିଆରେ ଆମେ ସମସ୍ତେ ଭଲରେ ରହୁ ଆଉ ଉନ୍ନତି ମଧ୍ୟ କରୁ। ନିଶ୍ଚୟ ନିଶ୍ଚୟ, ମୋର ଗୋଟେ ଅଛି, ନୃତ୍ୟ ଗ୍ରୁପ୍ ବି ଅଛି। ମୁଁ ସେ ବିଷୟରେ କଥା ହେବି ନେଇକରି ସେଠି ଆମେ ଜଗନ୍ନାଥଙ୍କୁ କେମିତି ସ୍ମରଣ କରିପାରିବୁ ଛୋଟ ଛୋଟ କଳାକାରଙ୍କ ମାନଙ୍କ ମାଧ୍ୟମରେ, ସେ ବିଷୟରେ ବି ମୁଁ ଯାଇ ସେଠି ଯୋଗ ଦେବାକୁ ଚେଷ୍ଟା କରିବି। ତାର ଯଦି ଭାବ ଥିବ, ସିଏ ଆମକୁ ନିଶ୍ଚୟ ଟାଣି ନେବ। କେତେ ମୁଁ ଆଦିତ୍ୟ ପାଣି, ଶ୍ରୀ ଜଗନ୍ନାଥ ମହୋତ୍ସବ ପରିଚାଳନାର ଜଣେ ସାଧାରଣ ସଦସ୍ୟ। ଏଇ ଯେଉଁ ଶ୍ରୀ ଜଗନ୍ନାଥ ମହୋତ୍ସବ ପରିକଳ୍ପନା କରାହେଇଛି ନିଆଳି ନିର୍ବାଚନ ମଣ୍ଡଳୀରେ, ବିଶେଷ କରି ସାରା ଓଡ଼ିଶା ପାଇଁ ଏହା ଗୋଟେ ବାର୍ତ୍ତା ଯାଉଛି ଯେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର, ମଣିଷ ମନରେ ଆଧ୍ୟାତ୍ମିକ ଭାବର ଉଦ୍ରେକ ଏବଂ ସାରା ଅଞ୍ଚଳକୁ ଜଗନ୍ନାଥ ପ୍ରେମରେ, ଓଡ଼ିଆ ସଂସ୍କୃତିର ପ୍ରେମରେ, ଅସ୍ମିତାର ପ୍ରେମରେ ଭସେଇ ଦେବା ପାଇଁକି ଏ ଏକ ପ୍ରୟାସ ଆରମ୍ଭ ହୋଇଛି ଏବଂ ଏଇଥିରେ ଜନସାଧାରଣଙ୍କ ମଧ୍ୟରେ ଉତ୍ସାହ ହେଉଛି ଆସିଛି। ଜଗନ୍ନାଥଙ୍କର ବେଶ, ଭୋଗ, ଜଗନ୍ନାଥ ସଂସ୍କୃତି, ଆମ ଓଡ଼ିଆତ୍ୱ ସମ୍ପର୍କରେ ଏକ ନିଗୂଢ଼ ତଥ୍ୟମାନ କ'ଣ କ'ଣ ଅଛି, ସେଇ ଜଗନ୍ନାଥ ମହୋତ୍ସବରେ ତାର ଆଲୋଚିତ ହେବ। ତେଣୁ ଅନୁରୋଧ ରହିବ, ପ୍ରତିଟି ଜନସାଧାରଣ, ଜଗନ୍ନାଥ ପ୍ରେମୀ, ଓଡ଼ିଆ ପ୍ରେମୀ, ସଂସ୍କୃତି ପ୍ରେମୀ ଏହି ଜଗନ୍ନାଥ ମହୋତ୍ସବରେ ସାମିଲ ହୁଅନ୍ତୁ, ଉପଭୋଗ କରନ୍ତୁ, ଆଧ୍ୟାତ୍ମିକତା ଏବଂ ଦର୍ଶନ ଉଭୟଟାର ଉପଭୋଗ ନିଅନ୍ତୁ। ମହୋତ୍ସବ ପାଇଁକି ଯେଉଁ ଚାଲିଛି ଜଗନ୍ନାଥ ଶ୍ରୀ ଜଗନ୍ନାଥ ମହୋତ୍ସବ ପରିଚାଳନା କମିଟି ଏବଂ ଯୁବ ଜାଗ୍ରତ ମଞ୍ଚ ନିଆଳି ଏବଂ ବିଶେଷ କରି ମାନ୍ୟବର ବିଧାୟକ ନିଆଳି ଶ୍ରୀଯୁକ୍ତ ଛବି ମଲ୍ଲିକ ଯେଭଳି ନିଷ୍ଠାର ସହ ଏଇ କାର୍ଯ୍ୟକ୍ରମକୁ ସଫଳ କରାଇବା ପାଇଁକି ପ୍ରୟାସ ରଖିଛନ୍ତି, ମୁଁ ବ୍ୟକ୍ତିଗତ ଭାବରେ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛି। ତେ ନମଃ। ଦିବ୍ୟାତ୍ମନ ସପ୍ରେମ ଜୟ ଜଗନ୍ନାଥ। ନମସ୍କାର। ଜଗତର ନାଥ ଜଗନ୍ନାଥଙ୍କର ଅହେତୁକ କୁଣ୍ଡଳୀ ଅନ୍ତର୍ଗତ କୁରାଙ୍ଗ ଶାସନସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ସନ୍ନିକଟ ଏକ ପ୍ରାନ୍ତରରେ ଶ୍ରୀ କାର୍ଯ୍ୟକ୍ରମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦୁର୍ଲଭ ଚବିଶ ବେଶ